ଓଡ଼ିଶାରେ ସ୍ୱାର୍ଥରେ କିଏ, ଆଚରଣ ଉଚ୍ଚାରଣରେ ଆକାଶ ପାତାଳ ଫରକ ରଖୁଥିବା ବିଜେଡି ନା ବିଜେପି? 23 ବର୍ଷ ଧରି ଶାସନରେ ଥାଇ ନିର୍ବାଚନୀ ଘୋଷଣାପତ୍ରରେ ସୀମା ସୁରକ୍ଷାର ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ପ୍ରତାରିତ କରିଥିବା ବିଜେଡିର ଦୋମୁହା ଚରିତ୍ରକୁ ପ୍ରଥମେ ଦେଖି ନିଅନ୍ତୁ। ଯେଉଁ ଆନ୍ଧ୍ର ବାରମ୍ବାର କୋଚିଆଠାରୁ ଆରମ୍ଭ କରି ଗଜପତି ଗଞ୍ଜାମ ଯାଏ ସୀମା ଏପଟକୁ ଆସି ଓଡ଼ିଶାର ମାଟିକୁ କବ୍ଜା କରିବାର ଲଗାତାର ପ୍ରୟାସ କରୁଛି, ସେ ଆନ୍ଧ୍ରର ଦବଙ୍ଗ ମନ୍ତ୍ରୀ ଆପଲୁ ରାଜୁଙ୍କୁ ଗଜପତି ଗୋଷାଣୀ ବ୍ଲକରେ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ବିଜେଡି ବ୍ଲକ ଅଧ୍ୟକ୍ଷ। ସବୁଠୁ ବଡ଼ କଥା ହେଉଛି, ଏ ଆପାଲୁ ରାଜୁ ପୂର୍ବରୁ ଓଡ଼ିଶା ଅଧିକାରୀଙ୍କୁ ନାଲି ଆଖି ଦେଖାଇ ସାରିଛନ୍ତି। ଓଡ଼ିଶା ସୀମାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ମାଟିରେ ମିଶାଇ ଦେବା ପାଇଁ ଖୁଲମ ଖୁଲା ଧମକ ଦେଇଥିଲେ। ଆଉ ଏପଟେ ଦ୍ୱିତୀୟ ଦୃଶ୍ୟ ବି ଦେଖନ୍ତୁ, ଉତ୍କଳ ଦିବସ ଅବସରରେ କୋଟିଆ ଯାଇ ଆନ୍ଧ୍ରକୁ କଡ଼ା ସନ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରାରେ ଥରି ଉଠିଥିଲା ଆନ୍ଧ୍ର ପ୍ରଶାସନ। These are all Kotiya Panchayat is of Odisha. Please go back. Go back. Now go back. Andhra, go back. Go back, Andhra. Go back.